ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ। ଆପଣ ସମସ୍ତଙ୍କୁ ମୋର YouTube channel on the search ବ୍ୟୁଟିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସ ବୁଲିଯିବା ଜଗଦଲପୁର। ଜଗଦଲପୁର ଛତିଶଗଡ଼ର ବସ୍ତା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହା ଗୋଟିଏ ଟ୍ରାଇବାଲ୍ ସିଟି। ଓଡ଼ିଶାର କୋରାପୁଟ ଏବଂ ନବରଙ୍ଗପୁର ସହିତ ସଂଯୋଗ କରୁଛି। ଦର୍ଶକ ବନ୍ଧୁ, ଏଠାକୁ ଆସିବା ପାଇଁ ହେଲେ ଓଡ଼ିଶାର ଭୁବନେଶ୍ୱରରୁ ଜଗଦଲପୁରକୁ କେବଳ ଗୋଟିଏ ମାତ୍ର ଟ୍ରେନ୍ ହୀରାଖଣ୍ଡ ଏକ୍ସପ୍ରେସ୍ ରହିଛି। ଏହି ଜଗଦଲପୁର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତରେ ପରିପୂର୍ଣ୍ଣ, ବହୁତ ସୁନ୍ଦର ଜାଗା। ବହୁତ ଗୁଡ଼ାଏ ଟୁରିଷ୍ଟ ପ୍ଲେସ୍ ଏବଂ ୱାଟରଫଲ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆସନ୍ତୁ ଜାଣିବା କେଉଁ କେଉଁ ୱାଟରଫଲ୍ ଏଇ ଜାଗାରେ ସବୁ ରହିଛି। ଦର୍ଶକ ବନ୍ଧୁ, ନଭେମ୍ବର ଏବଂ ଡିସେମ୍ବର ମାସରେ ଯଦି ଆପଣମାନେ ଏଠାକୁ ବୁଲିବା ପାଇଁ ଆସୁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ସବୁଠୁ ଅନୁକୂଳ ସମୟ ରହିବ। ୱାଟରଫଲ୍ ମାନଙ୍କ ମଧ୍ୟରେ ଚିତ୍ରକୂଟ ୱାଟରଫଲ୍, ତୀର୍ଥଗଡ଼ ୱାଟରଫଲ୍, ମେନ୍ଦ୍ରି ଘୁମରୁ ୱାଟରଫଲ୍, ତୁମ୍ବା ଘୁମରୁ ୱାଟରଫଲ୍ ଏବଂ ରହିଛି ଯେଉଁ କୁଟୁମ ସାଗର କେଭ୍, ଯେଉଁଟା ପ୍ରଭୁ ଶିବଲିଙ୍ଗଙ୍କ ଶିବଲିଙ୍ଗରେ ପାଇଁ ପ୍ରସିଦ୍ଧ ଏବଂ ଦାନ୍ତେଶ୍ୱରୀ ମନ୍ଦିର, ଯେଉଁଟାକି ଏକ ଶକ୍ତିପୀଠ ନାମରେ ପ୍ରସିଦ୍ଧ, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, କାଞ୍ଜିର ଭ୍ୟାଲି ଘାଟ, କାଞ୍ଜିର ଭ୍ୟାଲି ନ୍ୟାସନାଲ୍ ପାର୍କ, ବହୁତ ସାରେ ସୁନ୍ଦର ଆହୁରି ଛୋଟ ଛୋଟ ଦର୍ଶ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଏଠାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏବଂ ଦର୍ଶକ ବନ୍ଧୁ, ଯେଉଁ ରୋଡ଼ ସାଇଡ଼ରେ ଆସିବା ଟାଇମ୍ରେ ଯେଉଁ ରୋଡ଼ ସାଇଡ଼୍ ଭ୍ୟୁ, ଟନଲ୍ ମଧ୍ୟରେ ଏଣ୍ଟ୍ରି କରିବାର ଯେଉଁ ପ୍ରାକୃତିକ ଭ୍ୟୁ ବହୁତ ରମଣୀୟ ଏବଂ ସୌନ୍ଦର୍ଯ୍ୟ। ଏବଂ ସବୁଠୁ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ କି ବର୍ଷା ସମୟରେ ଯେଉଁ ବାଦଲ ଆସି ବାଡ଼େଇ ହେବା ପର୍ବତର ଉପରି ଭାଗକୁ ର ଦୃଶ୍ୟ ବହୁତ ରମଣୀୟ। ଆପଣମାନଙ୍କୁ ଲାଗିବ କି ଯେମିତି ପାହାଡ଼ଟି ନଭଶ୍ଚୁମ୍ବୀ ଆକାଶକୁ ସଂଯୁକ୍ତ କରିଛି। ଏବଂ ଯେଉଁ ଚିତ୍ରକୂଟ ୱାଟରଫଲ୍ ଏବଂ ତୀର୍ଥଗଡ଼ ୱାଟରଫଲ୍ର ଯେଉଁ ସନସେଟ୍ ଏବଂ ସନରାଇଜ୍ ଦୃଶ୍ୟ ବହୁତ ରମଣୀୟ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ସ୍ଥାନ ଗୁଡ଼ିକୁ ଆପଣମାନଙ୍କୁ ଯିବା ପାଇଁ ହେଲେ ଜଗଦଲପୁର ରେଲୱେ ଷ୍ଟେସନରୁ ଏକ ଫୋର୍ ହ୍ୱିଲର୍ କିମ୍ବା ଅଟୋକୁ ବୁକ୍ କରିବା ପାଇଁ ପଡ଼ିବ। ସେମିତି କୌଣସି ଡାଇରେକ୍ଟ କମ୍ୟୁନିକେସନର ସୁବିଧା ନାହିଁ। ଏବଂ ଏହିସବୁ ସ୍ଥାନ ଗୁଡ଼ିକ ଜଗଦଲପୁର ରେଲୱେ ଷ୍ଟେସନରୁ 40ରୁ 45 କିଲୋମିଟର ଦୂରରେ ଅବସ୍ଥିତ। ମାଆଙ୍କର ଯେଉଁ ବିଭିନ୍ନ ପ୍ରକାର ଅଙ୍ଗ ଭାରତବର୍ଷର ବିଭିନ୍ନ ସ୍ଥାନରେ ପଡ଼ିଛି, ଯେଉଁଗୁଡ଼ିକ ଶକ୍ତିପୀଠ ନାମରେ ପରିଚିତ ଏବଂ ସେଥିମଧ୍ୟରୁ ମାଆଙ୍କର ଦାନ୍ତକୁ ଏହି ଦାନ୍ତେଶ୍ୱରୀ ମନ୍ଦିରରେ ପୂଜା କରାଯାଉଛି, ଯେଉଁଟାକି ଦାନ୍ତେଶ୍ୱରୀ ମନ୍ଦିର ନାମରେ ପରିଚିତ। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ପୁରାଣରେ ବିଭିନ୍ନ ପ୍ରକାର ଶକ୍ତିପୀଠର ସଂଖ୍ୟା ରହିଛି। ଯେମିତିକି ଶିବ ଚରିତ୍ରରେ 51ଟି ଶକ୍ତିପୀଠ ରହିଛି ଏବଂ ଦେବୀ ଭଗବତୀ ପୁରାଣରେ 108ଟି ଶକ୍ତିପୀଠ ରହିଛି, କାଳିକା ପୁରାଣରେ 26ଟି, ଦୁର୍ଗା ସପ୍ତଷଷ୍ଠୀ ଏବଂ ତନ୍ଦ୍ରା ଚୂଡ଼ାମଣିରେ 51ଟି ଶକ୍ତିପୀଠ ରହିଛି।